ଚାଷୀଙ୍କ ଅଜାଣତରେ ବ୍ୟାଙ୍କ ଆକାଉଣ୍ଟରୁ ଲକ୍ଷାଧିକ ଋଣ ଟଙ୍କା ଗାଏବ। ସମବାୟ ସମିତି ସମ୍ପାଦକଙ୍କ ନାଁରେ ଏତଲା। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଚାଷୀଙ୍କ ଆମରଣ ଅନଶନ। ମୁଖ୍ୟମନ୍ତ୍ରୀଙ୍କ ତଦନ୍ତ ନିର୍ଦ୍ଦେଶ ପରେ ତଦନ୍ତ ଆରମ୍ଭ, ଏବେ କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା। ଇଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ପାତୁଳି ଗ୍ରାମର ଚାଷୀ ଧରଣୀଧର ନାୟକ, ଯାହାଙ୍କ ଆକାଉଣ୍ଟରୁ ଟଙ୍କା ଉଭାନ ହୋଇଛି। ଧରଣୀଙ୍କ ନାଁରେ 1,69,000 ଟଙ୍କା ଋଣ ମଞ୍ଜୁର ହୋଇଥିଲା, ହେଲେ ତାଙ୍କ ଅଜାଣତରେ କଟକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କରେ ଥିବା ଆକାଉଣ୍ଟରୁ 1,58,000 ଟଙ୍କା ଉଠିଯାଇଛି। କେବଳ ଧରଣୀଧର ନୁହନ୍ତି, ଏହିଭଳି 13 ଜଣ ଚାଷୀଙ୍କ ଆକାଉଣ୍ଟରୁ ଟଙ୍କା ଉଠାଯାଇଛି। ଆଉ ଚାଷୀଙ୍କ ଅଭିଯୋଗ ହେଲା, ଆକାଉଣ୍ଟରୁ ଟଙ୍କା ଉଠାଇଛନ୍ତି କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ରାଜକନିକା ଶାଖାର ବରୁଣା ସମବାୟ ସମିତିର ସମ୍ପାଦକ ଅସିତ କୁମାର ବେହୁରିଆ। ଅଗଷ୍ଟ 3 ତାରିଖରେ କୃଷି ସମବାୟ ସମିତିର ସମ୍ପାଦକ ଅସିତ ବେହୁରିଆ ଓ କଟକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ଶାଖା ପରିଚାଳକ ସଞ୍ଜୟ କୁମାର ମହାପାତ୍ରଙ୍କ ନାଁରେ ଥାନାରେ ଏତଲା ହେଲା। ଏହାପରେ ବରୁଣା କୃଷି ସମବାୟ ସମିତିର ଦୁର୍ନୀତିର ଗୁମର ଫିଟିବାର ଲାଗିଛି। 13 ଜଣ ଚାଷୀ ସମବାୟ ସମ୍ପାଦକଙ୍କ ନାଁରେ ଏତଲା ଦେଇଛନ୍ତି। ଘଟଣାକୁ ମାସେ ବିତିଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାନଯିବାରୁ ଏବେ ଚାଷୀମାନେ ଆମରଣ ଅନଶନରେ ବସିଛନ୍ତି। ସମବାୟ ବ୍ୟାଙ୍କରୁ ଲୋନ୍ କରିଥିଲି ମୁଁ ଚାଷ ପାଇଁ, ମୁଁ ଚାଷ ସମୟରେ ପଇସା ମାଗିବାକୁ ଆସିଲା ବେଳକୁ ମୋର ଲୋନ୍ ହେଇଛି। ମୁଁ ଖବର ପାଇବି 160,000, ମୁଁ ବହି ପ୍ରିଣ୍ଟ କରିନି ପ୍ରଥମେ 160,000। ଯେତେବେଳେ ଯାଇକି ମ୍ୟାନେଜରକୁ ଦେଖା କଲି ଆର୍ଟିଜିଏସ୍ କରିବା ପାଇଁ, ସେ କେବେ ମୁଁ ଚେକ୍ ଦେଇକି ଆସିନି, ଆର୍ଟିଜିଏସ୍ ଫର୍ମ ମୋତେ ମ୍ୟାନେଜର ଦେଲେ ଏବଂ ଚେକ୍ ମୋ ନାଁରେ ଇସ୍ୟୁ କଲେ। ଇସ୍ୟୁ କରିଦେଇ ସାରିଲା ପରେ ତାପରେ ମୁଁ ଗଲାବେଳକୁ କହିଲେ ଆମେ ପରେ ଦେଖିକି ଦେବୁ ବୋଲି ଏ କଥା କହିକି ଡ୍ର କଲେ କିଛି ଦିନ ଆଉ କହିଲେନି। ତାପରେ ମୁଁ ପହରଦିନ ଗଲାବେଳକୁ ମୋତେ କହିଲେ ଯେ ଏଇଟା ଗୋଟା ଆମେ ବୁଝିକି କହିବୁ। ମୋ ସନ୍ଦେହ ହେଲା, ମୁଁ ଯାଇକି ଅନ୍ୟ ଲୋକକୁ ଯାଇକି ବହି ପ୍ରିଣ୍ଟ କଲି। ବହି ପ୍ରିଣ୍ଟ କଲାବେଳେ ଦେଖିବାକୁ ମୋ ଟଙ୍କାକୁ ସେମାନେ ଆତ୍ମସାତ କରିଦେଇଛନ୍ତି, ଟଙ୍କା ଉଠେଇ ନେଇଯାଇଛନ୍ତି। ମୁଁ ବର୍ତ୍ତମାନ ନିରୁପାୟ ହେଇକି ବସିଛି। ସଞ୍ଜୟ ମହାପାତ୍ର ଅଛନ୍ତି ମ୍ୟାନେଜର ଏବଂ ସୁସାଇଡ୍ ସେକ୍ରେଟେରୀ ଅସିତ ବେହୁରିଆ, ଏ 2 ଜଣ ମିଶିକି ମୋ ଟଙ୍କାକୁ ଆତ୍ମସାତ କରିଛନ୍ତି। ଅସିତ ବେହୁରିଆ ଆମ ବିନା ଅନୁଦାତରେ ପଇସାକୁ ହରିହଡ଼ କରିଛି। ଆମେ ଏବେ ବହି ମାଗିଲା ବେଳକୁ ଦେଖିଲା ବେଳକୁ 1,00,000 ଟଙ୍କା ବ୍ୟାଙ୍କରୁ ବହିରୁ ଲୋଟର କରି ନେଇଛି। ଆମେ ତାକୁ କେଉଁ ଏତେ ପଇସା କୁଆଡ଼େ ନେଇଛୁ କହିଲା, ମୁଁ ତୁମକୁ ଦେଇଥିଲି, ଇଏ ପିଟି କରିଥିଲି, ଇଏ କରିଥିଲି, ଏମିତି କରିକି ଆମକୁ ଧମକ ଦେଉଛି, ଯଦି ତୁମେ କିଛି କହିବ ମୁଁ ତୁମକୁ ବାଡ଼େଇମି, ହାଣିମି, ମାରିମି, ଗୁଣ୍ଡା ଲଗେଇମି। ଏଇଟା ମୁଁ କରିକି ବର୍ତ୍ତମାନ ବହି ଦେଖିଲା ବେଳକୁ, ପରଦିନ ବହି ଆଣିଲି, ବହି ଦେଖିଲା ବେଳକୁ 22,000 ଟଙ୍କା ଲୋନ୍, 6 ଲୋନ୍ ମୋର ଚୂରଣ କରି ନେଇଯାଇଛି। 29 ତାରିଖରେ କଟକ ସମବାୟ ବ୍ୟାଙ୍କ ପକ୍ଷରୁ 2 ଜଣ ଟିମ୍ ତରବରିଆ ଭାବେ ତଦନ୍ତ କରିଫେରିଥିଲେ, ହେଲେ କାର୍ଯ୍ୟାନୁଷ୍ଠାନ ଶୂନ। କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ 18 ତାରିଖରୁ ରାଜକନିକାରୁ ରାଜଧାନୀ 150 କିଲୋମିଟର ପଦଯାତ୍ରାରେ ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ଦେଇଥିଲେ ଚାଷୀ। 23 ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦୋଷୀଙ୍କୁ ଦଣ୍ଡ ଦେବା ପାଇଁ ଗୁହାରି କରିଥିଲେ ଚାଷୀ। ମୁଖ୍ୟମନ୍ତ୍ରୀ ଚାଷୀଙ୍କ କଥା ଶୁଣି ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। 16 ଘଣ୍ଟା ଭିତରେ 4 ଜଣିଆ ତଦନ୍ତକାରୀ ଟିମ୍ ପହଞ୍ଚି ପାଖାପାଖି 8 ଘଣ୍ଟାର ଉର୍ଦ୍ଧ୍ୱ ସମୟ ତଦନ୍ତ କରି ଫେରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ରଖିଛନ୍ତି ଚାଷୀ, ସେମାନଙ୍କୁ ନ୍ୟାୟ ମିଳିବ, ଦୋଷୀଙ୍କୁ ମିଳିବ ଦଣ୍ଡ। ଚାଷୀଙ୍କ ମୁଖ୍ୟମନ୍ତ୍ରୀ ନିଜେ ତାଙ୍କ ଗ୍ରିଭାନ୍ସ ସେଲ୍ରୁ ବାହାରକୁ ଆସି ଚାଷୀଙ୍କ ସହିତ ଭେଟିଲେ ଏବଂ ଚାଷୀଙ୍କର ସମସ୍ୟା ନିଜେ ପଚାରି ବୁଝିଲେ ଏବଂ ସମସ୍ତ ସମସ୍ୟାକୁ ତୁରନ୍ତ ସମାଧାନ ପାଇଁ ପାଖରେ ଥିବା ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଲେ ଏବଂ ତତ୍କାଳୀନ ପରଦିନ ଏକ 4 ଜଣିଆ ତଦନ୍ତକାରୀ ଟିମ୍ ଆସି ପହଞ୍ଚିଲା ଏବଂ ତଦନ୍ତ କଲା। ତଦନ୍ତକୁ ଆଜିକୁ ପ୍ରାୟ 9 ଦିନ ହୋଇଯାଇଥିଲେ ମଧ୍ୟ ତଦନ୍ତର କୌଣସି ରିପୋର୍ଟ ଆସୁନାହିଁ, କୌଣସି ପ୍ରକାର ଆକ୍ସନ୍ ହେଉନାହିଁ ଦୋଷୀଙ୍କ ବିରୁଦ୍ଧରେ। କଥା କି ଆଜିକୁ 9 ଦିନ ହେଇଗଲାଣି, ଏପଟରେ ଆମରଣ ଅନଶନ ଆଜିକୁ 22 ଦିନ ବିତିଗଲାଣି, କିନ୍ତୁ ପ୍ରଶାସନ ଏ ବିଷୟରେ କୌଣସି ଚାଷୀ ମାନେ ଇନକ୍ୱାରି ରିପୋର୍ଟ ବା ତଦନ୍ତ ରିପୋର୍ଟ ଦେଇନାହାନ୍ତି। 9 ଦିନ ବିତିଗଲା ପରେ ମଧ୍ୟ ରିପୋର୍ଟ ପାଇପାରୁନାହାନ୍ତି, ଏଠି ଆମରଣ ଅନଶନରେ ଚାଷୀମାନେ ବସିଛନ୍ତି। ଆମେ ଅନୁରୋଧ କରୁଛୁ ମୁଖ୍ୟମନ୍ତ୍ରୀକି ତଦନ୍ତ ଟିକେ ତ୍ୱରାନ୍ୱିତ ହଉ, ଏହାର ରିପୋର୍ଟ ଆମେ ପାଇବା ଦରକାର। ଦୀର୍ଘ 22 ଦିନ ହେଇଗଲା, ଗୋଟେ ପିଲା ଆମର ବସିଛନ୍ତି ଏଠି ଅନଶନର, ବିନା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଭଲ ନାହିଁ, ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ସେ ଭରସା ବି ଆମେ ରଖିଛୁ,
ଏବେ ଅପେକ୍ଷା କେବେ ଆସୁଛି ତଦନ୍ତ ରିପୋର୍ଟ ଆଉ କେବେ ହେଉଛି କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରାପଡ଼ା ରାଜକନିକାରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।